ଆପଣ ଯେତେବେଳେ ଶ୍ରୀମନ୍ଦିର ଆସିବେ, ମନ୍ଦିର ଭିତରେ ପ୍ରବେଶ କଲା ବେଳକୁ ବେତ ମାଡ଼ ଖାଇକି ଯାଇଥାନ୍ତି। ଏ ବେତ ମାଡ଼ର ରହସ୍ୟ ଏବଂ କିମ୍ବଦନ୍ତୀ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ, ଏ ବେତ ବିଷୟରେ ପ୍ରଥମେ ଜାଣିବା। ଇଏ ହେଉଛନ୍ତି ଆଜ୍ଞା। ଆଜ୍ଞା, ଟିକେ ଆପଣଙ୍କ ପରିଚୟ। ମୋ ନାଁ ସତ୍ୟନାରାୟଣ ପ୍ରତିହାରୀ। ମୁଁ ଜଣେ ପ୍ରତିହାରୀ ସେବାୟତ। ଆଜ୍ଞା, ଏଇ ଯୋଉ ହାତରେ ଧରିଛନ୍ତି ଆପଣ, ବେତ ଦୁଇଟି ରଖିଛନ୍ତି, ଏ ବେତ ବିଷୟରେ ଟିକେ କୁହନ୍ତୁ। ଏଇ ଦୁଇଟା ଯୋଉ ବେତ ମୋ ହାତରେ ଧରିଛି, ଇଏ ବେତ ନୁହଁ। ଏ ଦୁଇ ଜଣଙ୍କର ନାଁ ହେଉଛି, ଜଣଙ୍କ ନାଁ ହେଉଛି ଗୌରୀ, ଜଣଙ୍କ ନାଁ ହେଉଛି ଭୁବନେଶ୍ୱର। ବର୍ତ୍ତମାନ ଯୋଉ ଚାଲିଛି ନବରାତ୍ରି, ଦୁର୍ଗା ପୂଜା ଯୋଉ ଚାଲିଛି, ଆମମାନଙ୍କ ଘରେ ଦୁର୍ଗା ମୂର୍ତ୍ତି ପୂଜା ହୁଅନ୍ତି ନାହିଁ। ଆମ ଘରେ ଏଇ ବେତ ପୂଜା ହୁଅନ୍ତି। ଆଜ୍ଞା, ଏ ବେତର ନାଁ କେମିତି ଆରମ୍ଭ ହେଲା? କେଉଁଠୁ ଆରମ୍ଭ ହେଲା? ଏଇ ବେତର ନାଁ ଆରମ୍ଭ ହେଲା କ'ଣ, ଜଗନ୍ନାଥଙ୍କର ହାତ ନାହିଁ, ବଳରାମଙ୍କର ହାତ ନାହିଁ। ଏଇ ଦି ଜଣ ହେଉଛି ଦି ଜଣଙ୍କର ହାତ। ଏଟା ଆମ ଦ୍ୱାରା ହିଁ ଭକ୍ତମାନଙ୍କୁ ଆଶୀର୍ବାଦ ଦିଆହୁଏ। ଏଇ ବେତରେ। ଆଚ୍ଛା, ଏ ବେତ ମାଡ଼ ଖାଇଲେ କାଟେନି? କାହାକୁ କେହି କୁହନ୍ତିନି କାଟିଲା ବୋଲିକା? ଆଜ୍ଞା, ଆମେ ଯେତେବେଳେ ବେତ କାହାକୁ ଆଘାତ କରୁ, ସେ କହନ୍ତି ଟିକେ ଜୋରରେ ମାରନ୍ତୁ। ଜୋର ମାରନ୍ତି ଟିକେ କୁହନ୍ତି। ଆସ୍ତେ ମାରନ୍ତୁ। ଯଦି କିଛି ଜୋରରେ ବାଜିଯାଏ, ତାହେଲେ ସେମାନେ ବି ଅପୋଜ କରନ୍ତି। ଏଇ ବିଷୟରେ ବହୁତ ହେଇଛି, କିନ୍ତୁ ଆଚ୍ଛା, ଏଇ ବେତକୁ ନେଇକି ଆପଣ ହେଲା ନୀତି ସରିଗଲା ଆମର, ଆପଣ କର୍ମ ଇଏ ସରିଗଲା। ତାପରେ ଆଉ ଗୋଟେ କଥା। ଆଜ୍ଞା, ଆପଣ କଣ କରିବେ ନେଇକି ବେତ? ଶୁଣନ୍ତୁ, ଆଉ ଗୋଟେ କଥା କି ବେତ ଦ୍ୱାରା ରୋଷ ଘରେ ଯୋଉ ଭୋଗ ରନ୍ଧା ହଉଛି, ଆମ ବିନା ପରମିଶନରେ ସେ ଭୋଗ ତା ଭିତରୁ ବାହାରି ପାରିବ ନାହିଁ। କାହିଁକି, କେମିତି ଆଜ୍ଞା? ସେଟା କାରଣ ଆମେ ଆମକୁ ପ୍ରତିହାରୀ। ଆମେ ଅର୍ଡର ଦେଲେ ତା ଭିତରୁ ଭୋଗଟା ବାହାରିବ। ଆଚ୍ଛା ଆଚ୍ଛା ଆପଣଙ୍କ ଭୂମିକା ଅଛି ବି। ଯୋଉଦିନ ଆମର ପାଳି ଥିବ, ସେଇଦିନ ଆମ ପାଳି ଥିଲା ଦିନ ଆମକୁ ମନ୍ଦିର ଯୋଉ ଅଛନ୍ତି କର୍ମଚାରୀ, ସେ ଆମ ଘରକୁ ଯାଇକି ଡାକିବେ ନା, ଆପଣଙ୍କର ପାଳି ଅଛି, ଆପଣ ଆସନ୍ତୁ। ଆମେ ଧୂପ ଖଣ୍ଡ କିନ୍ତୁ ଆମେ ବେତ ଧରିକି ନଦେଲେ, ଆଉ ଜଣେ ପ୍ରଧାନୀ ବି ଅଛନ୍ତି, ପ୍ରଧାନୀ ଆଉ ଆମେ ଦି ଜଣ ନଥିଲେ ଭୋଗ ରୋଷ ଘର ଭିତରୁ ବାହାରି ପାରିବେ ନାହିଁ। ଆଜ୍ଞା, ବେତ ସେବା ଆପଣ କେତେ ବର୍ଷ ହେଇଗଲାଣି ଯାହା ହେଲେ ଏମିତି? ମୋର ହେଲା 46 ବର୍ଷ। 46 ବର୍ଷ? କେତେ ବର୍ଷ ହେଇଗଲାଣି। ଏଇ ୟା ଦ୍ୱାରା ରୋଗ ଭଲ? ଶୁଣନ୍ତୁ, ମତେ ବର୍ତ୍ତମାନ ବୟସ ହେଉଛି 67। 67। ମୁଁ ଏଇ ବେତ ଧରିବା ହେଲା 46 ବର୍ଷ। ଆଜ୍ଞା, 46 ବର୍ଷ। ସେବେଠୁ ଆଜି ପର୍ଯ୍ୟନ୍ତ ସବୁ ମହାପ୍ରଭୁଙ୍କ ଇଚ୍ଛା। ଧନ୍ୟବାଦ।